ବୈଷୟିକ ମହାମାରୀ କରୋନା ସମୟରେ ସାରା ଦେଶ ଲକଡାଉନ୍ ହୋଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଅମ୍ଫାନ ବାତ୍ୟା ଚାଷୀ ପରିବାର ପାଇଁ ବୋଝ ଉପରେ ନଳିତାବେଡ଼ା ସଦୃଶ ହୋଇଛି। ଫନିର ଫସଲ କ୍ଷୟକ୍ଷତି ପ୍ରାପ୍ୟ ଚାଷୀ ପାଇନଥିବା ବେଳେ ଏବେ ଅମ୍ଫାନ ଝଡ଼ ବାତ୍ୟା ଧାନ ଫସଲକୁ ନଷ୍ଟ କରିଛି। ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଟିକାୟତପୁର ଗଡ଼ିଘାଟି ବରମପୁରା ଅଞ୍ଚଳମାନଙ୍କରେ ସୁବର୍ଣ୍ଣରେଖା ନଦୀ ପାଖରେ ଏହି ଧାନ ଚାଷ କରାଯାଏ। ସାଧାରଣତଃ ଜାନୁଆରୀ ମାସ ପରେ ଅଞ୍ଚଳରେ ଏହି ଧାନ ହୋଇଥାଏ। ମେ ମାସ ଶେଷ ସପ୍ତାହରେ ଧାନ ଅମଳ ହୋଇଥାଏ। କ୍ଷେତରେ ଧାନ ଗଛ ପାଚିଲା କେଣ୍ଡା ରହିଥିଲା। ଅମ୍ଫାନ ଝଡ଼ ବାତ୍ୟା ପ୍ରଭାବରେ ପାଚିଲା ଧାନ ପବନ ମାଡ଼ରେ ବିଲରେ ପଡ଼ିଯାଇଥିବା ବେଳେ ଏହା ଉପରେ ଆଣ୍ଠୁଏ ଲେଖା ପାଣି ବିଲ ମଧ୍ୟରେ ଠିଆ ହୋଇଛି। ଦିନେ ବା ଦୁଇ ଦିନ ଧାନ ବିଲରୁ ପାଣି ନ ଛାଡ଼ିଲେ ଧାନ ଗଛଗୁଡ଼ିକ ଗଜା ହୋଇଯିବ। ତତ୍ସହିତ କିଛି ସ୍ଥାନରେ ଘରର କାନ୍ଥ ଓ ଛପର ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ରାଜଘାଟ ବନ୍ଧମୁଣ୍ଡି ଟିକାୟତପୁର ଅଞ୍ଚଳର କାକୁଡ଼ି କଲରା ପୋଟଳ ଝୁଡ଼ଙ୍ଗ ବାଇଗଣ ମୁଗ ପରିବା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବା ପାଣି ଭିତରେ ବୁଡ଼ି ରହିଛି। ରାଜ୍ୟ ସରକାର ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ମୋ ନାଁ ପାର୍ଥସାରଥୀ ମହାଲ, ମୁଁ ଗଡ଼ିଘାଟି ଗ୍ରାମ ପଞ୍ଚାୟତର ଟିକାତପୁର ଗାଁର ବାସିନ୍ଦା। କ'ଣ ହେଇଛି ଅଭିଯୋଗ? ମୋର ଅଭିଯୋଗ ଯେ ଆମର ଯେଉଁ ଅମ୍ଫାନ ହୋଇଯାଇଥିଲା, ଅମ୍ଫାନରେ ଜୋରରେ ପବନ ହେବା ଯୋଗୁଁ ଆମର ଘରଟା ବିଲ ପାଖରେ ରହିଛି, ତେଣୁ ବିଲ ସାଇଡ଼୍ରେ ରହିବା ଯୋଗୁଁ ପବନ ଜୋର ହୋଇଥିଲା, ସେଥିପାଇଁ ଆମ ଘରଟା ଭାଙ୍ଗି ଯାଇଛି। ଆଉ ସରକାରୀ କର୍ମଚାରୀମାନଙ୍କୁ ଆମେ ତାଙ୍କୁ ଜଣାଇଥିଲୁ ଯେ ଏମିତି ଅମ୍ଫାନରେ ଘର ଭାଙ୍ଗି ଯାଇଛି, ତ ସେମାନେ ଆସିକି ଇନକ୍ୱାରି କରିଯାଇଛନ୍ତି, କିନ୍ତୁ ଆମ ସରକାରୀ ତରଫରୁ ସରକାର ତରଫରୁ କିଛି ଆମକୁ ଅନୁଦାନ ମିଳିନାହିଁ। କିଛି ଅନୁଦାନ ମିଳିଲେ ଆମେ ଉପକୃତ ହେବୁ। ମୋ ନାଁ ମାନସ ରଞ୍ଜନ ଭୂୟାଁ, ଗଡ଼ିଘାଟି ଗ୍ରାମ ପଞ୍ଚାୟତର ଟିକାତପୁର ଗ୍ରାମ 13 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଏବଂ ଏଇ ଫନି ମୟା ମୋର ଅମ୍ଫନ ମହାବାତ୍ୟାରେ ମୋର ଯେଉଁ ଗୋଟେ ଚାଳ ଘର ଥିଲା ସେଥିରେ ମୁଁ ରହୁଥିଲି, କିନ୍ତୁ ଏଇ ଅମ୍ଫନ ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହା ପୂର୍ବରୁ ମୋର କୌଣସି ଇନ୍ଦିରାବାସ ଯୋଜନାରେ କି PMAY ଯୋଜନାରେ କୌଣସି ଘର ମୋତେ ମିଳିନାହିଁ, ତେଣୁ ଘର ଭାଙ୍ଗିଗଲା ଫଳରେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଖାଲି କିଛି ରହିବା ପାଇଁ ପାଖ ପଡ଼ିଶା ଘରେ ପରିବାର ସହ ଆଶ୍ରୟ ନେଇଛି। କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ବାର୍ତ୍ତା ମାନେ କ'ଣ ଚାହୁଁଛନ୍ତି ବାର୍ତ୍ତା? ମାନେ ମୋର ଓଡ଼ିଶା ସରକାରକୁ ଏତିକି ନିବେଦନ କରିବା କଥା, ମୋର ଖଣ୍ଡେ ଘର ରହିବା ପାଇଁ ଗୋଟେ ଇନ୍ଦିରାବାସ ଘର ମିଳିଲେ ସେଥିରୁ କିଛି ଉପକୃତ ହେବି। ଏବଂ ଆମ ଟିପାତପୁର ଗ୍ରାମଟି ବହୁତ ଗରିବ ସଂକୁଳ ଗ୍ରାମ, ଏହି ଗ୍ରାମରେ ସବୁ ଲୋକ ପ୍ରାୟ ଚାଷ କାର୍ଯ୍ୟ କରି ନିର୍ଭର କରନ୍ତି। ଚାଷ ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ବିଲରେ ଧାନରେ ପାଣି ଜମା ହୋଇ ସମ୍ପୂର୍ଣ୍ଣ ଗଜା ହେଲାଣି ଧାନ, ଲୋକ ସବୁ ହତାଶ ହୋଇଗଲାଣି। ତେଣୁ ଚାଷ ଜୀବିକା ନିର୍ଭର କରି ଆମ ଟିକାତପୁର ଗ୍ରାମବାସୀ ଚଳନ୍ତି, କିନ୍ତୁ ଚାଷ କାର୍ଯ୍ୟ ତ ଏମିତି ନଷ୍ଟ ହୋଇଗଲା। ଏହା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଗ୍ରାମବାସୀ କିଛି ପରିମାଣରେ ଅପାତତ ଅନ୍ତତଃ କିଛି ପରିମାଣରେ ଉନ୍ନତି କରିପାରିଥାନ୍ତେ, ଏହା ହିଁ ଆମ ଟିକାତପୁର ୱାର୍ଡ଼। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।